ହେ ଜ୍ଞାନୀଗୁଣୀ ମଣ୍ଡଳୀ, ମାଳିକା ପୁସ୍ତକରେ ବର୍ଣ୍ଣିତ ହୋଇଥିବା କଥାବସ୍ତୁ କେଉଁଠାରେ ଭୈରବୀ ଡାକ ଦେବ, ତାହା ଆମେ ଆଜିର ଅଧ୍ୟାୟରେ ଜାଣିବା। ମାଳିକାର ନାମ ହେଉଛି କଳି ଆଗତ ଭବିଷ୍ୟାନ୍ତ ମାଳିକା। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଭକ୍ତ ବଳରାମ ଦାସଙ୍କ ଆଗରେ କହୁଛନ୍ତି, କହିଲେ, ଶୁଣ ବଳିଆ ମନ ଦେଇ, ମୋହର ଗୁପ୍ତ ସ୍ଥାନ ଯହିଁ, ଭୈରବୀ ଡାକ ଦେବ ଜାଣ, ଭୁବନେଶ୍ୱରଟି ପ୍ରମାଣ, ଯାଜପୁର ଯାଏଁ ଶୁଭିବ, ବିରଜା ଖପର ପାତିବ, ଗୋହିରାଟି ପୁଣି ପୁରିବ, ବିରଜା ଆସନ କମ୍ପିବ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ବୁଝିପାରୁଥିବେ ଏହି ପଦରୁ ମହାପୁରୁଷମାନଙ୍କର କଥା ଅନୁସାରେ ଭୈରବୀ ଡାକ ଦେବେ ଭୁବନେଶ୍ୱରଠାରେ। ମାଳିକା କାହାକୁ ଡରେଇବା ପାଇଁ ନୁହେଁ, ବରଂ ସତର୍କ କରାଇବା ପାଇଁ। ଆଉ ମାଳିକାରେ ଯାହା ବର୍ଣ୍ଣିତ ଅଛି, ତାହା ଅବଶ୍ୟ ଘଟି ଚାଲିଛି। ମହାପୁରୁଷ କହୁଛନ୍ତି, ଭୁବନେଶ୍ୱରଠାରେ ଭୈରବୀମାନେ ଡାକ ଦେବେ ଆଉ ଯାଜପୁର ପର୍ଯ୍ୟନ୍ତ ଶୁଭୁଥିବ। ଭୈରବୀମାନଙ୍କର ଡାକ ଯାଜପୁର ପର୍ଯ୍ୟନ୍ତ ଶୁଭୁଥିବ ଆଉ ମା ବିରଜା ଚାହିଁ ରହିଥିବେ ପାପୀମାନଙ୍କର ରକ୍ତ ପିଇବା ପାଇଁ। ପୁଣି କହିଲେ, ଚିତ୍ରପଳା ନଦୀ ତୀରେ ଦୁର୍ଗା ଯେ ଭଗବତୀ ଠାରେ, କାଠମାଳିଆ ଦାସେ ଜାଣ, 80 ସହସ୍ରଟି ପ୍ରମାଣ, ଏକାକ୍ଷର ପରିଚ୍ଛନ୍ନ ହେବ, ଦେବୀ ଯେ ଉଭା ହୋଇଥିବ, କେହି କହିଣ ନ ପାରିବେ, ଦୁର୍ଗାଙ୍କ ଖପରେ ପଡ଼ିବେ, ଏକା ଅକ୍ଷର ଯେ କହିବ, ସେହିଟି ଦାସ ବୋଲାଇବ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଏହି ସବୁ ପଦ ଗୁଡ଼ିକରୁ କିଛି କିଛି ଜାଣିବା ପାଇଁ ଏବଂ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଏହାକୁ ବ୍ୟାଖ୍ୟା କରୁନାହୁଁ, କାହିଁକି ନା ମହାପୁରୁଷମାନେ ଏହାକୁ ଗୁପ୍ତରେ ରଖିବା ପାଇଁ ସୂଚନା ଦେଇଯାଇଛନ୍ତି। କହିଲେ, ଅଜ୍ଞାନୀ ଜନେ ନ କହିବ, କହିଲେ ଅପରାଧ ହୋଇବ। ଏହାକୁ ଅଜ୍ଞାନୀ ଲୋକମାନଙ୍କ ଆଗରେ କେବେ ପରିପ୍ରକାଶ କରିବ ନାହିଁ, ଯାହାଫଳରେ ଯଦି ତୁମେ ମାଳିକାର ତତ୍ତ୍ୱ ଗୁଡ଼ିକୁ ପରିପ୍ରକାଶ କରିବ, ତେବେ ତାହେଲେ ନିଜର ଅସମ୍ମାନିତ ହିଁ ହେବ। କାରଣ କଳିଯୁଗର ଲୋକମାନେ ଏହାକୁ ବୁଝିପାରିବେନି, ଜାଣିପାରିବେନି, କିନ୍ତୁ କହିବେ, ନାଇଁ, ଏବେ ସେ ସମୟ ଆସିନି, ସେ ସମୟ ବହୁତ ଦୂର ଅଛି। ସେଥିପାଇଁ ଆପଣମାନେ ମାଳିକାର କଥାବସ୍ତୁ ଜାଣି ସୁଦ୍ଧା କାହା ଆଗରେ ପରିପ୍ରକାଶ କରିବେ ନାହିଁ। ପରିପ୍ରକାଶ କଲେ ଲୋକମାନେ ଟାହିଟାପରା କରିବେ, ଅସମ୍ମାନିତ ଆପଣମାନଙ୍କର ହେବ। ମହାପୁରୁଷ କହିଲେ, ଏକା ଅକ୍ଷର ଯେ କହିବ, ସେହିଟି ଦାସ ବୋଲାଇବ। ଅର୍ଥାତ୍ କେବଳ ହିଁ ସେହି ନାମ, ସେହି କଳ୍କି ମହାପ୍ରଭୁଙ୍କର ସାନ୍ନିଧ୍ୟ ଯିଏ ପାଇଥିବ, ସେହି ହିଁ ଦାସେ ବୋଲାଇବ, ଅର୍ଥାତ୍ ସେହି ହିଁ ବିହନ ହେବ ଆଉ ମାତା ବିରଜା ଆଉ ମାତା ଦୁର୍ଗାଙ୍କ କୋପରୁ ସେହି ହିଁ ବର୍ତ୍ତି ପାରିବ। ତା ଛଡ଼ା ଆଉ କେହି ବର୍ତ୍ତି ପାରିବେ ନାହିଁ। ଆଉ ସେତେବେଳେ ପାପୀମାନଙ୍କର ସଂହାର ହେଉଥିବ ସତ୍ୟ ଯୁଗର ପ୍ରାରମ୍ଭ ହେତୁ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ମାଳିକାରେ ଯାହା ବର୍ଣ୍ଣିତ ଅଛି, ଆମେ ତାହା ପ୍ରତି ଅଧ୍ୟାୟରେ ଆଲୋଚନା କରୁଅଛୁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତାହେଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ କଳ୍କି ମହାପ୍ରଭୁ।